ଭାଇ କ'ଣ କହିବେ ଆଜି ଯେଉଁ ଆପଣଙ୍କ ପ୍ରୋଗ୍ରାମ୍ କରାହେଉଛି ପୁରୁଣା ବସ୍ଷ୍ଟାଣ୍ଡରେ କ'ଣ ରହିଛି ଆପଣଙ୍କ ଦାବି କ'ଣ ଦେବେ? ଦେଖନ୍ତୁ ଆଜି ଏକ ଗଣତନ୍ତ୍ର ପରିଚୟ ଦିବସ, କଂଗ୍ରେସ ଏବଂ କଂଗ୍ରେସର ସହଯୋଗୀ ଦଳ ଇଣ୍ଡିଆ ମେଣ୍ଟରେ ଯେଉଁମାନେ ଅଛନ୍ତି ସେ ଆଜି ପାଳନ କରୁଛନ୍ତି। ଆଜିର କାର୍ଯ୍ୟକ୍ରମ ରହିଛି ଯେ ଏକ ବିକ୍ଷୋଭ କାର୍ଯ୍ୟକ୍ରମ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ ଆମେ ଦେବୁ କଲେକ୍ଟରଙ୍କ ଜରିଆରେ। ଆଜି ଯେଉଁଟା ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଠି ଗଣତାନ୍ତ୍ରିକ ଅଧିକାରକୁ ପୂର୍ଣ୍ଣ କରାଯାଇଛି, ଯେ କେବଳ ଲୋକଙ୍କର ନୁହେଁ ଲୋକପ୍ରତିନିଧିମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ ପାର୍ଲାମେଣ୍ଟ ଭିତରେ ଖର୍ଚ୍ଚ କରାଯାଇଛି, ତାଙ୍କର ପ୍ରଶ୍ନ ପଚାରିବା ଅଧିକାରକୁ ତାଙ୍କଠୁ ଛଡ଼େଇ ଦିଆହେଇଛି। ନା ପ୍ରଧାନମନ୍ତ୍ରୀ କିଛି କହୁଛନ୍ତି, ନା ଗୃହ ରାଷ୍ଟ୍ରମନ୍ତ୍ରୀ କିଛି କହୁଛନ୍ତି, ଏହା ଦୁଃଖର ବିଷୟ। ତେଣୁ ଏ ଏହାର ପ୍ରତିବାଦ ସ୍ୱରୂପ ଆଜିର ଏ କାର୍ଯ୍ୟକ୍ରମ ରହିଛି। ଯଦି ଆସନ୍ତା ଦିନରେ ସରକାର ଏଥିରୁ ସଚେତନ ନ ହେବେ ତାହେଲେ ଆଗାମୀ କାର୍ଯ୍ୟକ୍ରମଟା ସ୍ଥିର କରାଯିବ ଏବଂ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା। ଭାଇ କ'ଣ କହିବେ ଆଜି କ'ଣ ଆପଣଙ୍କର ରହିଛି ଦାବି ଏବଂ ଧାରଣା? ଆଜି ସାରା ଭାରତ ବର୍ଷରେ ସମସ୍ତ ଜିଲ୍ଲା ସଦର ମହକୁମାରେ ଇଣ୍ଡିଆ ମେଣ୍ଟ ତରଫରୁ ଗଣତନ୍ତ୍ର ପଞ୍ଚାୟତ ସମାବେଶ କରାଯାଇଛି ଏବଂ ଆଜି କେନ୍ଦ୍ରାପଡ଼ାରେ ମଧ୍ୟ ପୁରୁଣା ବସ୍ଷ୍ଟାଣ୍ଡରେ ଆପଣ ଦେଖୁଛନ୍ତି ଆମ ଉପରେ ଆମର ଚାରୋଟି ଦଳ କଂଗ୍ରେସ, ସିପିଆଇ, ସିପିଏମ୍ ଏବଂ ଆମ ଆଦମୀ ପାର୍ଟି ତରଫରୁ ପ୍ରତିବାଦ ସମାବେଶ, ଗଣତନ୍ତ୍ର ବଞ୍ଚାଅ ସମାବେଶ, ସିପିଏମ୍ ଡେମୋକ୍ରାସି ସମାବେଶ କରାଯାଇଛି। ଆମର 20 ଦାବି, ପ୍ରଥମ ଦାବି ହେଲା ଯେ ବହିଷ୍କୃତ ହୋଇଥିବା 146 ଜଣ ସାଂସଦଙ୍କ ଆଦେଶ ପ୍ରତ୍ୟାହାର କର। ଦ୍ୱିତୀୟ ହେଲା ଧାରାବାହିକ